আজি আমি আলোচনা কৰিব পেপৰ এঘাৰৰ দ্বিতীয় ইউনিট নন্দিকা কেশৰীৰ চৰ্ট কোৱশ্চন যাতে লিখি মনোৰঞ্জন দাস প্ৰথম কোৱশ্চন মনোৰঞ্জন দাস কেৱ জন্মগ্ৰহণ কৰিলে ইয়াৰ উত্তৰ হৈ যাব উনৈশ তেইছ মচহ মাৰ্চ মাছ দশ তাৰিখেৰে কটকৰ বয়ালিছ মৌচাঠাই জন্মগ্ৰহণ কৰিলে মনোৰঞ্জন দাস সৃষ্টি ପ୍ରଥମ ସୃଷ୍ଟି ହେଉଛି ଉଣେଇଶହ ପଚାଶ ମସିହାରେ ଆଗାମୀ ନାଟକ ତା'ପରେ ଯୌବନ ଉଣେଇଶହ ପଇଁଚାଳିଶରେ ଅଗଷ୍ଟ ନଅ ଉଣେଇଶହ ସତଚାଳିଶରେ ଜନ୍ମ ମାଟି ଉଣେଇଶହ ତେୟାଳିଶରେ ମନୋରଞ୍ଜନ ଦାସଙ୍କର ଏକାଙ୍କିକା ହେଉଛି ଛୋଟ ନାଟକ ମହାସମୁଦ୍ର ନନ୍ଦିକା କେଶରୀ ନାଟକ ପାଇଁ ଉଣେଇଶହ ଅଣାନବେରେ ସାରଳା ପୁରସ୍କାର ପାଇଥିଲେ ତାପରେ ଅରଣ୍ୟ ଫସଲ ନାଟକ ପାଇଁ ଉଣେଇଶହ ଏକସ୍ତରିରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ଛୋଟ ନାଟକ ପାଇଁ ଉଣେଇଶହ ଚଉଷଠିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ ଦୁଇ ନମ୍ବର କୋଶ୍ଚିନ୍ ନନ୍ଦିକା କିଏ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଓ ସତ୍ୟବତୀଙ୍କର ଏକମାତ୍ର କନ୍ୟା ହେଉଛନ୍ତି ନନ୍ଦିକା ତିନି ନମ୍ବର କୋଶ୍ଚିନ୍ ସୁବର୍ଣ୍ଣ କେଶରୀଙ୍କ ମନ୍ତ୍ରୀ କିଏ ସୁବର୍ଣ୍ଣ କେଶରୀଙ୍କ ମନ୍ତ୍ରୀ ହେଉଛନ୍ତି ବାସୁଦେବ ଚାରି ନମ୍ବର କୋଶ୍ଚିନ୍ ଦେଖିବା ନନ୍ଦିକାଙ୍କ ମୃତ୍ୟୁ କିପରି ହୋଇଥିଲା ନନ୍ଦିକା ହୀରାମୋଦି ଶୋଷୀ ମୃତ୍ୟୁବରଣ କରିଥିଲେ তাপরে পাঁচ নম্বর কোশ্চেন সুবর্ণ কেশরী গড় আরাধনা করে পাওয়া চৈত্রমণিটি কেউটি রুলে সুবর্ণ কেশরী এই মণি সবুবে শিরস্ত্রাণে লুচাই রাখুলে এবং তাহা নন্দিকা দ্বারা অপহৃত হয়েছিল তাপরে ছ নম্বর কোয়েশ্চেন নন্দিকা কেশরী নাটকের কেউ শৈলীর প্রয়োগ করা ନାଟ୍ୟକାର ନନ୍ଦିକା କେଶରୀ ନାଟକରେ କୌଣସି ଅଙ୍କ ବା ଦୃଶ୍ୟ ବିଭାଜନ କରିନାହାନ୍ତି ଲୋକନାଟକ ଶୈଳୀର ବ୍ୟବହାର କରାଯାଇଛି ଓ ନାଟକର ପ୍ରଥମ ଅଂଶଟି ଏହାର ପ୍ରସ୍ତାବନା ଓ ଶେଷ ଅଂଶଟି ଏହାର ଉପସମହାର ସାତ ନମ୍ବର କୋଶ୍ଚିନ୍ କାଳିଆ ଓ ପଞ୍ଚୁଆ କିଏ ବିଡ଼ାନାସୀ କଟକ ଦୁର୍ଗର ଏକ ଅଟ୍ଟାଳିକାର ପାଦଦେଶରେ ପାଇକ ଯୁବକ କାଳିଆ ଓ ପଞ୍ଚୁଆ ପ୍ରହରା ଦିଅନ୍ତି ସୈନିକ ଦୁଇ ନିଜ ଗ୍ରାମର ପ୍ରାକୃତିକ ପରିବେଶରେ ଆନନ୍ଦରେ ଜୀବନ ଯାପନ କରୁଥିଲେ ଗାଁର କଦମ୍ବ ମୂଳରେ ଅତି ଖୁସିରେ ଖେଳି ବୁଲୁଥିଲେ ତାପରେ ଆଠ ନମ୍ବର କୋଶ୍ଚନ ସୁବର୍ଣ୍ଣ କେଶରୀ କେଉଁଠାରେ ରାଜା ଥିଲେ ବା କେଉଁଠିକାର ରାଜା ଥିଲେ ଉତ୍କଳର ରାଜା ଥିଲେ ବିଡାନାସୀ କଟକ ଠାରେ ଅବସ୍ଥାନ କରିଥିଲେ ସୁବର୍ଣ୍ଣ କେଶରୀ ନଅ ନମ୍ବର କୋଶ୍ଚନ ନନ୍ଦିକା ଚରିତ୍ର ଚିତ୍ରଣ କର ନନ୍ଦିକା କେଶରୀ ନାଟକରେ ମୁଖ୍ୟ ଚରିତ୍ର ହେଉଛି ନନ୍ଦିକା ନାଟକାର ନନ୍ଦିକାକୁ ଜଣେ ପ୍ରେମ ଭିକ୍ଷାରୁଣୀ କଳଙ୍କିତ ଚରିତ୍ର ରୂପେ ଉପସ୍ଥାପନା ନକରି ତା ମଧ୍ୟରେ ଭରି ଦେଇଛନ୍ତି ଜାତୀୟତାବୋଧ ତା'ପରେ ଦଶ ନମ୍ବର କୋଶ୍ଚିନ୍ ଚୋଡ଼ଗଙ୍ଗ ଦେବଙ୍କ ଚରିତ୍ର ଚିତ୍ରଣ କର ନନ୍ଦିକା କେଶରୀ ନାଟକର ନାୟକ ହେଉଛନ୍ତି ଚୋଡ଼ଗଙ୍ଗ ଦେବ ଉତ୍କଳ ଆକ୍ରମଣକାରୀ ଭାବେ ଉତ୍କଳୀୟଙ୍କ ପାଇଁ ଘୃଣା ହୋଇପାରନ୍ତି ମାତ୍ର ନାଟକରେ ତାଙ୍କର ବୀରତ୍ୱ ବେଶ୍ ଉପଭୋଗ୍ୟ ନନ୍ଦିକାଙ୍କର ପିଲାଦିନର ସାଥୀ କିଏ ଥିଲେ ମନ୍ତ୍ରୀ ବାସୁଦେବ ଚୋଡ଼ଗଙ୍ଗ ଦେବ ଅନ୍ୟ କେଉଁ ନାମରେ ପରିଚିତ ଥିଲେ ଚାଲୁକ୍ୟ ଗଙ୍ଗ ବିକ୍ରମ ଗଙ୍ଗେଶ୍ୱର ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ ଗଙ୍ଗେଶ୍ୱର ଦେବ ଭୂପଦେବ ଇତ୍ୟାଦି ନାମରେ ପରିଚିତ ଥିଲେ ଏଠାରେ ନନ୍ଦିକା କେଶରୀ ସର୍ଟ କୋଶ୍ଚନର ପରିସମାପ୍ତି ହୋଇଛି ରାଜା ସୁବର୍ଣ୍ଣ କେଶରୀ ଯୁଦ୍ଧ ଚାହୁଁଥିଲେ ଯୁଦ୍ଧ ଫଳରେ ଅନେକ କ୍ଷୟକ୍ଷତି ହେବା ସହିତ ଅନେକ ପ୍ରଜା ମୃତ୍ୟୁବରଣ କରୁଥିଲେ ଏସବୁ ନନ୍ଦିକା ସହ୍ୟ କରିପାରନ୍ତି ନାହିଁ ତେଣୁ ମନ୍ତ୍ରୀ ବାସୁଦେବ ଯିଏ ଥିଲେ ସୁବର୍ଣ୍ଣକେଶରୀଙ୍କ ମନ୍ତ୍ରୀ ଓ ନନ୍ଦିକାଙ୍କର ସେ ଥିଲେ ପିଲାଦିନର ସାଥୀ ସେ ଚୋଡ଼ଗଙ୍ଗ ବିଷୟରେ କିଛି କହିଲେ ନନ୍ଦିକାକୁ ନନ୍ଦିକା ଭାବିଥିଲେ ଚୌଡ଼ଗଙ୍ଗ ଦେବ ହେଉଛନ୍ତି ଶାନ୍ତିର ପ୍ରଚାରକ ସେ ଯୁଦ୍ଧ ଚାହାନ୍ତି ନାହିଁ ଏସବୁ ଭାବିଥିଲେ ନନ୍ଦିକା କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚୋଡ଼ଗଙ୍ଗ ଦେବ ଶତ୍ରୁ ରାଜ୍ୟକୁ ପଶିପାରୁନଥିଲେ ଏହାର କାରଣ ଥିଲା ରାଜା ସୁବର୍ଣ୍ଣକେଶରୀ ମା ଗଡ଼ଚଣ୍ଡୀକୁ ପୂଜା କରି ଚୈତ୍ରମଣି ପ୍ରାପ୍ତ କରିଥିଲେ ଯାହାଫଳରେ ଚଡ଼ଗଙ୍ଗ ଦେବ ତାଙ୍କୁ ପରାସ୍ତ କରିବାକୁ ସାହସ କରୁନଥିଲେ ମନ୍ତ୍ରୀ ବାସୁଦେବ ଚୌଡ଼ଗଙ୍ଗ ଦେବଙ୍କ ସପକ୍ଷ ନେଇଥିଲା ଏ ସେଠାରେ ଯାଇ ନନ୍ଦିକା ଦେଖିକି ସବୁ ବୁଝିଯାଇଛି ଯେ ଚୌଡ଼ଗଙ୍ଗ ଦେବ ଯୁଦ୍ଧ ଚାହାନ୍ତି ସେ ତାଙ୍କ ଯେଉଁ ପାଇକ କାଳିଆ ପଞ୍ଚୁଆକୁ ହତ୍ୟା କରାଯାଇଛି ଏହା ଦେଖି ସେ ସହ୍ୟ ନ କରିପାରେ ନନ୍ଦିକା ସେଠାରେ ନିଜ ହୀରାମଦିକୁ ଶୋଷି ମୃତ୍ୟୁବରଣ କରିଥିଲେ ଓ ଚୋଡ଼ଗଙ୍ଗ ଦେବ ତାକୁ ସତ୍ସଙ୍ଗମାନେ ଶିବିକାରେ ବସାଇ ବିଡ଼ାନାସୀ କଟକକୁ ପଠାଇ ଦେଇଥିଲେ ସେ ଶିବିକାଟିକୁ ଏଇଠାରେ ନନ୍ଦିକାକେଶ୍ୱରୀର ପରିସମାପ୍ତି ହୋଇଛି